ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତା ସାଙ୍ଗକୁ ଉତ୍ତର। ମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେଉଁ ଫଳ ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଉଛି। ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଅଛି, କମେଣ୍ଟ କରିବେ। ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି କାଜୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ପାଚନ ତନ୍ତ୍ର ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଲରା, ଅପସନ୍ ବି ଲାଉ, ଅପସନ୍ ସି ବାଇଗଣ, ଅପସନ୍ ଡି ଗାଜର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଉ। ଲାଉ ପରିବା ଖାଇଲେ ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଲେମ୍ବୁ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ୍ଷୀର ସହିତ ରୁଟି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି ବୁଦ୍ଧି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ପ୍ରତିଦିନ କ୍ଷୀର ସହିତ ରୁଟି ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଟିବି ରୋଗ, ଅପସନ୍ ସି ସୁଗାର ରୋଗ, ଅପସନ୍ ଡି ମଧୁମେହ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ଆତ ଖାଇବା ଦ୍ୱାରା ଶ୍ୱାସ ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୃଦ୍ ରୋଗ, ଅପସନ୍ ବି ରକ୍ତଚାପ ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ଡି ହଇଜା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ। ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କେଉଁ ଫଳ ଖାଇଲେ ଶରୀର ପୁରା ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଦାମ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଉ, ଅପସନ୍ ଡି କମଳା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସେଉ। ସବୁଦିନ ସେଉ ଫଳ ଖାଇଲେ ଶରୀର ପୁରା ସୁସ୍ଥ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦାନ୍ତକୁ ମଜବୁତ କରିବା ପାଇଁ କ'ଣ ଖାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, କଦଳୀ, ଅପସନ୍ ବି, କ୍ଷୀର, ଅପସନ୍ ସି, ବାଦାମ, ଅପସନ୍ ଡି, କାଜୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କାଜୁ। ଦାନ୍ତକୁ ମଜବୁତ କରିବା ପାଇଁ କାଜୁ ଖାଇବା ଉଚିତ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ଜଣ୍ଡିସ ରୋଗ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଗାଜର, ଅପସନ୍ ବି, ଟମାଟୋ, ଅପସନ୍ ସି, କଲରା, ଅପସନ୍ ଡି, ମୂଳା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମୂଳା। ମୂଳା ପରିବା ଖାଇଲେ ଜଣ୍ଡିସ ରୋଗ ଶୀଘ୍ର ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି option A, Bharat, option B, America, option C, ଚୀନ, ଅପସନ୍ ଡି, ନେପାଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଡାଳିମ୍ବ ରସ, ଅପସନ୍ ବି, ସପୁରୀ ରସ, ଅପସନ୍ ସି, ଅଙ୍ଗୁର ରସ, ଅପସନ୍ ଡି, ଆଖୁ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଡାଳିମ୍ବ ରସ। ଡାଳିମ୍ବ ଫଳର ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଲୁଣ ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗରୁ ମୁକ୍ତି ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ହଳଦୀ ପାଣି, ଅପସନ୍ ବି, ଲେମ୍ବୁ ପାଣି, ଅପସନ୍ ସି, ଉଷୁମ ପାଣି, ଅପସନ୍ ଡି, ଅଳେଇଚ ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଉଷୁମ ପାଣି। ପ୍ରତିଦିନ ଲୁଣ ସହିତ ଉଷୁମ ପାଣି ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପେଟ ଯନ୍ତ୍ରଣା ହେଉଥିଲେ କ'ଣ ଖାଇଲେ ତୁରନ୍ତ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ବେଲପତ୍ର, ଅପସନ୍ ବି, ପୋଦିନା ପତ୍ର, ଅପସନ୍ ସି, ତୁଳସୀ ପତ୍ର, ଅପସନ୍ ଡି, ନିମ୍ବ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତୁଳସୀ ପତ୍ର। ତୁଳସୀ ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ହେଉଥିଲେ ତୁରନ୍ତ ଆରାମ ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନିୟମିତ କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଚମକିବେ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ସଜନା ପତ୍ର, ଅପସନ୍ ବି, ବେଲପତ୍ର, ଅପସନ୍ ସି, ତୁଳସୀ ପତ୍ର, ଅପସନ୍ ଡି, ପିଜୁଳି ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତୁଳସୀ ପତ୍ର। ନିୟମିତ ତୁଳସୀ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଚମକିବେ। ଦର୍ଶକ ବନ୍ଧୁ, ଯେକୌଣସି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ କିଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।